ମୋତେ କହିଲେ ମୋତେ ଫାର କଥା ହେଲେ ଗୋଟେ କମିଟି କଥା ହେଲେ ତାଙ୍କ ନମ୍ବର ବି ମୋର ଅଛି, ମୁଁ ଏକ୍ସପୋଜ୍ କରିଦେବି। ମୋତେ ଗୋଟେ କହିଲେ, କମିଟି କହିଲା ଯେ ଆପଣ ଆମର ନୂଆଖାଇ ଭେଟଘାଟ ହେଉଛି, ଆମର ଗୋଟେ ମେଲୋଡ଼ି ଶୋ, ଆଉ ଆପଣ ଆସିବେ ପରଫର୍ମାନ୍ସ କରିବେ। ମୁଁ କହିଲି ଇନ୍ଡୋର ନା ଆଉଟଡୋର? ସେ ମୋତେ ଆଉଟଡୋର ପ୍ରଥମେ କହିଲେ, ତାପରେ କହିଲେ ଇନ୍ଡୋର, ତାପରେ କହିଲେ ବିକିନ୍ ଡ୍ୟାସ୍। ଆପଣ ବୁଲେଇ ବାଙ୍କି ଆଣି ପୁଣି ଏମିତି ନାକ କହୁନ, ସିଧା ବୁଲେଇ ବାଙ୍କି ଆଣି ନାକ କହିଦେଉଛନ୍ତି। ସେ କ୍ୱେଶ୍ଚନ୍ ମୁଁ ମାନେ କହିବାକୁ ଆନ୍ସର୍ ଦେଉନି। ଗୋଟେ କଥା ମୋ ମତରେ, ଯେଉଁ ଯାତ୍ରା କଥା କହିଲେ, ଯାତ୍ରାକୁ ଖାଲି କାହିଁ ବଦନାମ କରୁଛନ୍ତି ଆପଣ ମୁଁ ଜାଣିପାରୁନି। ଫିଲ୍ମ ଇଣ୍ଡଷ୍ଟ୍ରି କ'ଣ ପାଇଁ ବଦନାମ କରୁଛନ୍ତି ମୁଁ ତ ଜାଣିପାରୁନି। ମୋ କହିବାର କଥା, ଆମେ ଯଦି ବାଟରେ ଚାଲି ନଯିବା ତାହେଲେ ବାଟର ଦୋଷ କହିବା କି? ବାଟରେ ଆମର ଖାଲ ଅଛି, ଢିପ ଅଛି, ଅପ୍ ଆଣ୍ଡ ଡାଉନ୍ ଅଛି, ପାହାଡ଼ ଅଛି, ଆମେ କହୁଛନ୍ତି ଘାଟି ବି ଅଛି, ଚଢ଼ିକି ଯାଉଛନ୍ତି। ଆମେ ଦେଖିକି ଯାଉଛନ୍ତି ନା ଦେଖିକି ଯାଉନାହାନ୍ତି? ଦେଖିକି ଯାଉଛନ୍ତି। କିନ୍ତୁ ଆମେ ଯେତେବେଳେ ଗୋଟେ ଯାଉଛନ୍ତି, କୌଣସି ଫିଲ୍ମ କ୍ଷେତ୍ର ହେଉ କି ଆମର ଯାତ୍ରା କ୍ଷେତ୍ରର ହେଉ କି ମେଲୋଡ଼ି କ୍ଷେତ୍ର ହେଉ, ଯେକୌଣସି ଏଭ୍ରିଥିଙ୍ଗ ଏଭ୍ରି ଆମର ଏଣ୍ଟରଟେନମେଣ୍ଟ ସେକ୍ଟର କ୍ଷେତ୍ରରେ ହେଉ, ସେତେବେଳେ ଆମେ ଯେଉଁଥିପାଇଁ ଫେମସ୍, ଯେଉଁଥିପାଇଁ ଫେମସ୍ ଆମକୁ, ଆମେ ସେଇଆ କାମ କରିବାକୁ ଯାଉଛନ୍ତି ନା। ଏଠି ଦେହ ଦେଖିବାର ଉଠେ କ୍ୱେଶ୍ଚନ୍ କାହିଁ ଉଠିଲା? ଦେହ ଦେଖିବାର କ୍ୱେଶ୍ଚନ୍ କେଉଁଠି ଉଠିଲା? ଯଦି ଆମ ପାଖରେ ଟ୍ୟାଲେଣ୍ଟ ଅଛି, ଯଦି ଆମ ପାଖରେ ଆମର କମ୍ପିଡେନ୍ସ ଅଛି ଲୋକମାନଙ୍କୁ, ମାନେ ଦେହ ଦେଖେଇଲେ ଲୋକମାନେ ଏଣ୍ଟରଟେନମେଣ୍ଟ ହେଇପାରନ୍ତି ନାହିଁ? ନିଜ ଟ୍ୟାଲେଣ୍ଟ ଯଦି ଥିବ ନା, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରିବେ? ଆଜିକାଲି ତ ରାସ୍ତାରେ ଯାଉଥିବା ଲୋକ ବି ଦେହ ଦେଖାଉଛି, ସିଏ କ'ଣ ହିଟ୍ ହେଇଯାଉଛି କି? ହିଟ୍ ହେଇଯାଉନାହାନ୍ତି। କିନ୍ତୁ ମୋ କହିବା କଥା, ଆମେ ଯେଉଁ ପ୍ରଫେସନ୍ରେ ଅଛନ୍ତି, ଯେଉଁ ଜାଗାକୁ ଯାଉଛେ, ଯେଉଁ କାମ କରିବା ଉଚିତ, ସେଇ କାମ ଉପରେ ଇମ୍ପୋର୍ଟାଣ୍ଟ ଦେବା ଦରକାର। ଦେହ ଦେଖିବାକୁ ଇମ୍ପୋର୍ଟାଣ୍ଟ ଦେବା ଦରକାର ନାହିଁ। ତୁମକୁ ଡାକିବ, ତୁମେ ଯଦି ରାସ୍ତାରେ ଭୁଲ କହିବ, ସେଠି ତୁମେ ଯାତ୍ରାରେ ଭୁଲ କହିଦେଉଛନ୍ତି, ଏସବୁ ଭୁଲ ଜାଗା ନା। ତୁମ ଟ୍ୟାଲେଣ୍ଟ ଅଛି, ତୁମେ ଦେହ ନ ଦେଖିକି ତୁମେ କାମ କରିକି ଦେଖାଅ। ଦେହ ଦେଖିଲେ ଆମେ ହିଟ୍ ହେବୁ? ଶୁଣ, ଯିଏ ଯିଏ ଯେମିତି କରିବ ସେ ସେମିତି ପାଇବ। ଗୋଟେ କଥା ମୋ କର କଥା, ଦେହ ଦେଖିଲେ ଯଦି ହିଟ୍ ହେଇଯିବ, ସେ ତ ଆଉ ହିଟ୍ ହେଉଛି, ଆମର କ'ଣ କହିବାର ଅଛି? ଆମର କ'ଣ କହିବାର ଅଛି କହୁନାହାନ୍ତି? ଆମେ ତ ଆମେ ଆମେ ରାସ୍ତାରେ ଯାଉଛନ୍ତି ଖାଲ ଉଠିବା, ଆମେ ତ କାହାକୁ ରାସ୍ତାର ଦୋଷ ଦେଇପାରିବାନି ନା। ଆମେ ନିଜକୁ ଦୋଷ ଦେବା, ଆମେ ନିଜେ କେମିତି ସେଫ୍ଟିରେ ଗାଡ଼ି ଚଲେଇବା, ନିଜେ କେମିତି ଭଲରେ ଗାଡ଼ି ଚଲେଇବା, ଆମେ କେମିତି ହମ୍ସ ଖାଲ ଡିପ ଦେଖିକି ଚଲେଇବା। ଗୋଟେ ଏକ୍ଜାମ୍ପଲ୍ ଦେଲି ସେ, ପ୍ଲିଜ୍। ନାଇଁ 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 ନାଇଁ, ଜଣଙ୍କ ପାଇଁ କି ଦୁଇ ଜଣଙ୍କ ପାଇଁ, ପାଞ୍ଚ ଜଣ ପାଇଁ ଏମିତି ବଦନାମ କରନ୍ତୁନି ଇଣ୍ଡଷ୍ଟ୍ରିକୁ, ଇଣ୍ଡଷ୍ଟ୍ରି ବଦନାମ କରନ୍ତୁ। ଯିବେ ଗୋଟେ ପେଣ୍ଡେଲକୁ, ଆପଣ ଯଦି ଲୋକ ଡିମାଣ୍ଡ ଆପଣଙ୍କୁ ବି କଲେ, ଆପଣ କ'ଣ କରିବେ ସେତେବେଳେ? ମାନେ ଡିମାଣ୍ଡ ଆପଣଙ୍କୁ କରିବେ ଯେ ସିଏ ତ ଦେଖେଇଗଲେ ଆପଣ? ନାଇଁ ନାଇଁ, ସେମିତି ଡିମାଣ୍ଡ କେବେ କରନ୍ତିନି। ନାଇଁ ନାଇଁ ନାଇଁ, କରିବେ ନାହିଁ। ତ ତମେ ଯଦି ମନା କରିବ, ସେ କାମ କରିବନି, ସରିଗଲା। ମୋ ମତରେ, ମୋତେ ଏ ପହରଦିନେ ଗୋଟେ ଆସିଲା, ଗୋଟେ ସମ୍ବଲପୁରରେ ମୋର ଆମର ଯାଇଥିବେ ନୂଆଖାଇ ଭେଟଘାଟ ହେଉଛି, ଭେଟଘାଟ ହେଉଛି ନା ଆମ 9 ତାରିଖରେ ହେଲା। ମୋତେ ଗୋଟେ ପ୍ରୋଗ୍ରାମ ପାଇଁ ଆସିଲା, ମୋତେ କହିଲେ ମୋତେ ଫାର କଥା ହେଲେ ଗୋଟେ କମିଟି କଥା ହେଲେ ତାଙ୍କ ନମ୍ବର ବି ମୋର ଅଛି, ମୁଁ ଏକ୍ସପୋଜ୍ କରିଦେବି। ମୋତେ ଗୋଟେ କହିଲେ, କମିଟି କହିଲା ଯେ ଆପଣ ଆମର ନୂଆଖାଇ ଭେଟଘାଟ ହେଉଛି, ଆମର ଗୋଟେ ମେଲୋଡ଼ି ଶୋ, ଆଉ ଆପଣ ଆସିବେ ପରଫର୍ମାନ୍ସ କରିବେ। ମୁଁ କହିଲି ଇନ୍ଡୋର ନା ଆଉଟଡୋର? ସେ ମୋତେ ଆଉଟଡୋର ପ୍ରଥମେ କହିଲେ, ତାପରେ କହିଲେ ଇନ୍ଡୋର, ତାପରେ କହିଲେ ବିକିନ୍ ଡ୍ୟାସ୍। ତାହେଲେ ମୁଁ କ'ଣ କଲି? ମୁଁ ତାକୁ ଭଦ୍ରାମିରେ ବା ଦ୍ୱିପଦ କହିକି ରଖିଲି। ଭଦ୍ରାମିର ମୁଁ କହିଲି, ଭଦ୍ରାମିର ଯାହା, ମୁଁ ଗୋଟେ ଆର୍ଟିଷ୍ଟ ନା, ମୁଁ ଗୋଟେ ଆର୍ଟିଷ୍ଟ ନା, ମୁଁ ନନ୍ ପ୍ରଫେସନାଲ ଆର୍ଟିଷ୍ଟ ନୁହେଁ ନା। 18 ବର୍ଷ କ'ଣ କୁଣ୍ଡା ଖାଇକି ଜନ୍ମ ମାନେ ରହିଛି ନା କ'ଣ? ପ୍ରଫେସନାଲି ମୁଁ ହେବି ନା, ମୁଁ ନନ୍ ପ୍ରଫେସନାଲି କାଉଳିଆ କି ସୁଧାସୁଧି କରିଦେବି? ମୁଁ ଯାହା ଉତ୍ତର ଦେଲି ସିଏ ପାଇଥିବ ହେଲା। ମୁଁ କହିଲି ନାଇଁ, ମୁଁ ପରା ଝାଡ଼ିକି ଦ୍ୱିପଦ ଉତ୍ତର ଦେଲି, ମୁଁ ଲୋକନ୍ତୁ ଆପଣ ରଙ୍ଗ ଜାଗାକୁ ମାନେ ଲଗେଇଛନ୍ତି ଫୋନ୍ ହେଲା। ସେମିତି ଆମେ ଯଦି ନ ଚାହିଁବେ ଆମେ କ'ଣ କରିପାରିବା କି? ଆମେ ଚାହିଁଲେ ପଇସା ପଇସା ବି 100,000 ଦେବା ପାଇଁ ଥିଲେ, ଆମେ ମୁଁ ତ ଚାହିଁଲେ 100,000 ପାଇପାରିଥାନ୍ତି, ମୁଁ ସେଠି ପରଫର୍ମାନ୍ସ କରିପାରିଥାନ୍ତି, ବିକିନ୍ ଡ୍ୟାନ୍ସ ପିନ୍ଧିନି, ମୁଁ ମନେ ମନେ ମନା କଲି। ସେମିତି ଆମେ ଯେମିତି ଚାହିଁବା, ଆମେ ସେମିତି ଲୋକମାନେ, ଆମ ଯଦି ଟ୍ୟାଲେଣ୍ଟ ଥିବ ଆମେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରିବା।